ଦିନ ଥିଲା, ରିକ୍ସା ଚଳେଇ ପରିବାର ପୋଷି ହେଉଥିଲା। ଯାହା କିଛି ରୋଜଗାର ହେଉଥିଲା, ସେଥିରେ ତେଲ ଲୁଣ ସଂସାର ଚଳି ଯାଉଥିଲା। କିନ୍ତୁ ଏବେ ରିକ୍ସା ଚଳେଇ ପରିବାର ପୋଷିବା କଷ୍ଟସାଧ୍ୟ ହୋଇପଡ଼ିଛି। ରିକ୍ସା ଚାଳକ ପେଟ ପୋଷିବା ଆଜିକା ଦୁନିଆରେ ଅସମ୍ଭବ। କିନ୍ତୁ ଏବେ ବି କିଛି ରିକ୍ସା ଚାଳକ ଅଛନ୍ତି, ଯାହାକି ରିକ୍ସା ଉପରେ ଆଶା ଓ ଭରସା କରି ବଞ୍ଚି ରହିଛନ୍ତି। ଦିନ ଥିଲା, ଏହି ରିକ୍ସାରେ ସେ ଅନେକ ପଇସା ରୋଜଗାର କରିଛନ୍ତି। କିନ୍ତୁ ଏବେ ସେ ଦରିଦ୍ରର ଅଭାବ ଅନାଟନ ଭିତରେ ଛଟପଟ ହେଉଛନ୍ତି। ଦିଓଳି ଦିମୁଠା ଖାଇବା ପାଇଁ ଏବେ କରୁଛନ୍ତି ଅନେକ ସଂଘର୍ଷ। ଏବେ ବି ରାଜଧାନୀ ରାଜରାସ୍ତାରେ ରିକ୍ସା ଚଳାଇ ପରିଣତ ବୟସରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଅଧିକାରୀ ବେହେରା। ନିଜର ଘର ପୁରୁଣା ଭୁବନେଶ୍ୱର ପୁନମା ଗେଟ୍ 53 ନମ୍ବର ୱାର୍ଡ଼ରେ। ଘରେ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କର ସଂସାର। ବୟସର ଅପରାହ୍ନରେ ରିକ୍ସା ଚଳାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରୁଛି। କାରଣ ବିଗତ ଦିନରେ ରିକ୍ସା ଉପରେ କେହି କେହି ପଥଚଲା ମଣିଷଟିଏ ନିର୍ଭର କରୁଥିବା ବେଳେ ଆଜି ତାହା ବଦଳି ଯାଇଛି। କେମିତି ବିତୁଛି ଅଧିକାରୀ ବେହେରାଙ୍କ ପରିଣତ ବୟସର ଦିନ? କ'ଣ? ମାନେ ଅଧିକାରୀ ଅଧିକାରୀ ବେହେରା। ଆପଣଙ୍କର ନିଜ ଗାଁଟା କେଉଁଠି? ନିଜ ଗାଁଟା ପୁରୁଣା ମାର୍କେଟ, ଭୁବନେଶ୍ୱର। ଆଚ୍ଛା, ଆପଣ କେତେ ଦିନ ହେଲା ରିକ୍ସା ଚଳି ଚଳୁଛନ୍ତି? ଏ 60 ବର୍ଷ ହବ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ସବୁ ଗାଡ଼ି ଘୋଡ଼ା, ଅଟୋ ସବୁ ହେଇଗଲା ପରେ ରିକ୍ସା ଉପରେ ଆଉ ଲୋକ ହୁଏତ ନିର୍ଭର କରୁଛନ୍ତି ବୋଲି ଆପଣ? ନାଇଁ, ଆମେ ନାଇଁ ଯେ ପରିବା ଭଡ଼ା ମାର୍କେଟରେ କିଛି ମାର୍କେଟ ଭଡ଼ା ପକେଇ ଦେଇ ଆଉ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରିକ୍ସା ଚଲେଇଲା ପରେ ଆପଣ କେତେ ଦିନକୁ ରୋଜଗାର ହୁଏ ଆପଣଙ୍କର? ଏ 300, 400, 300, 400, 200, 300, 400 ଏମିତି। ଆଉ ଘରେ କିଏ କିଏ ଅଛନ୍ତି? ଆଉ ଘରେ ସବୁ ଭାଇ ଭାଇ ଅଛି ଆଉ ସ୍ତ୍ରୀ ପିଲା ସବୁ ଅଛି। ଆଚ୍ଛା, ବିଶେଷ କରି ବର୍ତ୍ତମାନ ଦେଖନ୍ତୁ, ରିକ୍ସାରେ ଆଉ ଯେଉଁ ପାସେଞ୍ଜର ବା ଯେଉଁମାନେ କି କିଏ କ'ଣ ଅସୁବିଧା ହେଲେ କେଉଁ ରିକ୍ସାରେ ଚାଲିଯାଏ, ସେଭଳି ଆପଣଙ୍କୁ ମିଳେ କେତେବେଳେ? ନାଇଁ ଆଜ୍ଞା, ଆଉ ନାହିଁ। ଖାଲି ମାର୍କେଟ ପରିବା ଭଡ଼ା ତ, ଟଲି ଭଡ଼ା, ପରିବା ଭଡ଼ା ଏଇଥିଲା। ଆଚ୍ଛା, ଦେଖନ୍ତୁ, ଯେତେବେଳେ ଇଏ ରାସ୍ତା ଏତେ ସରସ ସୁନ୍ଦର ନ ହେଇଥିଲା, ସେତେବେଳେ ଆପଣଙ୍କୁ କେତେ ଭଡ଼ା ପାଉଥିଲେ ଆପଣଙ୍କୁ? 7-8 ହଜାର ଏଇଭଳିଆ। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯେଉଁ ରୋଜଗାର କମିଛି, ଆପଣ କାହାକୁ ଦାୟୀ କରିବେ? 200, 300, 250 ଅସୁବିଧା ଖାଉଛି। ଆଚ୍ଛା, ଯେଉଁ ଘରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆପଣ କେଉଁ ଭାବରେ ଦେଖାଶୁଣା କରନ୍ତି? ସମସ୍ତେ। ଆଚ୍ଛା, ଘରେ ମାଉସୀ ବର୍ତ୍ତମାନ ଯେଉଁଭଳି ଭାବରେ ଅଛନ୍ତି, ମାଉସୀ କେମିତି ଅଛନ୍ତି? ଭଲ? ଆଉ ସେ ଆମ ଘରେ ଆଉ ଗୋଟେ ଝାଡ଼ଖଣ୍ଡ ଅଛି, ଝାଡ଼ଖଣ୍ଡ ରହୁଛି। ସେ ସବୁ ଜମି ବାଡ଼ି, ଚାଷ, ଗାଈ ଗୋରୁ, ଏଇସବୁ କାମ। ଆଚ୍ଛା, ଆପଣ ରିକ୍ସା ଚଲେଇ ବର୍ତ୍ତମାନ ଇଏ ବୟସରେ, ଇଏ ପରିଣତ ବୟସ, ରିକ୍ସା ଚଲାଉଛନ୍ତି, ଆପଣ କଷ୍ଟ କଷ୍ଟ ଲାଗୁନି? ନାଇଁ, କଷ୍ଟ କିଛି ଲାଗୁନି ଯେ ସେ ଖର୍ଚ୍ଚ ବାର୍ଚ୍ଚ ଉଠେଇଛି, ଚଳୁଛି, ବହୁଛି, ଉଠୁଛି ମନ ଇଚ୍ଛା। ଆଉ ଜବରଦସ୍ତି ନୁହେଁ, ପଇସା ହବ ବୋଲି ହବ। ଆପଣ ସକାଳୁ ଘରୁ ବାହାରିଲା ପରେ ରିକ୍ସା ନେଇକି ବାହାରନ୍ତି। ଆଜ୍ଞା। ଆଉ ଆପଣ କେବେ ଭାବିଛନ୍ତି ଆଜି ମୋର ଦୁଇ ପଇସା ରୋଜଗାର ହେବ ବୋଲିକିରି ଆଉ ବା ମୁଁ ଖାଲି ହାତରେ ଫେରିବି ବୋଲି, ଏଭଳି କେବେ ଆପଣଙ୍କ ମନକୁ ଆସିଛି କି? ନାଇଁ, ଆମର ଭଡ଼ା ଅଛି, ରେଗୁଲାର ଭଡ଼ା ଅଛି, ରେଗୁଲାର ଭଡ଼ା ପକେଇକି ଆସୁ। ଆଚ୍ଛା, ଆପଣ ଏମିତି ଆଉ ଆଉ ଏଭଳି ମାନେ କେତେ ଦିନ ଏମିତି ରିକ୍ସା ଚଲେଇ ଆପଣ ଏଇ ବର୍ଷ ଖରାରେ ଛାଡ଼ି ଦେଉଛନ୍ତି। ଆଚ୍ଛା, ଆପଣ ରିକ୍ସା ଚଲେଇ ବର୍ତ୍ତମାନ ଯେଉଁ ଆସିଲେ, ବର୍ତ୍ତମାନ ଯେଉଁ ଚଲେଇ ଚଲେଇ ଆସୁଛନ୍ତି, ମାନେ ଯେଉଁ ଯେଉଁ ଖାଲ ଉଞ୍ଚ ଜାଗା, ବିଶେଷ କରି ଆଉ ଉତ୍ଥାନ ପତନ ଜାଗାରେ ଆପଣ ଯେଉଁ ନିଜେ ବର୍ତ୍ତମାନ ଗଡ଼େଇ ଗଡ଼େଇ ରିକ୍ସା ଆସୁଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି? ଆଉ ସବୁ ଭଲ ଅଛି। ଆମର ଅଭ୍ୟାସ ପିଲାଦିନୁ, ସବୁ ଭଲ ଅଛି, ଖରାପ କିଛି ନାହିଁ। ତାମାନେ ଆପଣ ରିକ୍ସା ଚଲେଇ ବର୍ତ୍ତମାନ ଆଉ ପାସେଞ୍ଜର ନାହିଁ, କେବଳ ଯାହା ମାଲଟି ବହୁଛନ୍ତି? ମାଲ ଘରେ। ପାସେଞ୍ଜର ଆପଣଙ୍କୁ ଜୁଟନ୍ତି କେତେବେଳେ? ଆଜ୍ଞା? ଆପଣ କେତେବେଳେ ପାସେଞ୍ଜର କିମ୍ବା କେହି କୌଣସି ଲୋକଟେ ଜୁଟେ କି ମୋତେ ନେଇ ଛାଡ଼ିଦେବା ପାଇଁ, ଏଭଳି କେବେ? ଆଜ୍ଞା, ମନା କରିଛୁ, ଆମେ ଯାଉନୁ ବା, ଖାଲି ପରିବା ଭଡ଼ା। ଖାଲି ପରିବା ଭଡ଼ାଟି ନେଇକି ଚଳୁଛନ୍ତି। ଯାଉ, ଇଏ କେତେ ବର୍ଷ ରିକ୍ସା? ରିକ୍ସା 20-30 ବର୍ଷ ହେଇଗଲାଣି। ଦୁଇ ତିନିଟା ଗାଡ଼ି ଗଲାଣି, ନୂଆ ନୂଆ ସବୁ ପଡ଼ିଛି। କେତେଟା ଗାଡ଼ି ଗଲାଣି, ନୂଆ ସବୁ ପଡ଼ିଛି। ଆଚ୍ଛା, ଆପଣ ଯଦି ରୋଜଗାର ହୁଏ, ରିକ୍ସା ମାନେ ମରାମତି ପାଇଁ ବା ତାର ମେଣ୍ଟେନାନ୍ସ ପାଇଁ ଆପଣଙ୍କୁ ମିଳିଯାଏ ସେତିକି ଅର୍ଥ? ହଁ, ସବୁ ଠିକ୍। ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ରିକ୍ସା ଚଲେଇ? ସେମିତି ଛାଡ଼ିବାରେ ଖରା ଆଉ ଗୋଟେ ବର୍ଷ ଖରା 24 ମାସ ଛାଡ଼ି ଦେଉ ସବୁ। ଆଉ ଆଉ ଚଲି ଫଲି କରିନି, ଘରକୁ ଯିବ, ଗାଈ ଗୋରୁ ଅଛନ୍ତି, ଗାଈ ଗୋରୁ ରଖିବି, ଏଇସବୁ କରିବି ଆଉ। ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହଁ।